ବାପେ ତୁମ ଫୋନ୍ ରିଙ୍ଗ ହେଉଛି, ନିଅ କଥା ହେବୁ। ଆରେ ମୁଁ ପୁରା ଗାଧୋଉଛି, ଫୋନ୍ କାଟିକି ରଖିଦେ, ମୁଁ ଗଲେ କଥା ହେବି। ନଟିଆ ଫୋନ୍ ଟାଣିଲୁ, କିଏ ଫୋନ୍ କରିଥିଲା ଦେଖିବା। ଆରେ ଇଏ କଟା ମୋବାଇଲଟା କାହାର, ମଝିରୁ ଦିଖଣ୍ଡ ହୋଇଛି, ମୋ ମୋବାଇଲଟା ଦେ। ବେପେ ଏଇଟା ପରେ ତମ ମୋବାଇଲ, ତମ ଜିନିଷକୁ ତମେ ଚିହ୍ନି ପାରୁନ। କ'ଣ ଏଇଟା ମୋର? ଆରେ ଇଏ ଏମିତି ଆକୁ ଦିଖଣ୍ଡ କରି କାଟିଛି କିଏ? ବେପେ ତମର ବୋଧେ କିଛି ମନେ ରହୁନି ଆଉ, ତମେ ପରେ ମୋତେ କହିଲ କି ଫୋନ୍ କାଟିକି ରଖ, ମୁଁ ଗାଧି ସିଲି କଥା ହେବି। ବେପେ ମୋତେ କିଏ ମାଡ଼ୁଛ? ମୋତେ ଫୋନ୍ କାଟିବାକୁ କହିଲ, ମୁଁ କାଟିଦେଲି, ମୋର କ'ଣ ଦୋଷ? ତୁମର ତାହେଲେ କଥାବାର୍ତ୍ତା ଠିକ୍ ନାହିଁ।